ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାନ୍ଦରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗପ ଶୁଣିବା ବହିର ବଡ଼ କିଏ ଗପଟି ଶୁଣିବା। ମୁଁ କହିବି, ସମସ୍ତେ ଶୁଣିବା। ସମସ୍ତେ କୁହନ୍ତି ଆମେ ବଡ଼। ସେମିତି ଦିନେ ମାଟି, ପାଣି, ପବନ, ଆକାଶ ଆଉ ସୂର୍ଯ୍ୟ ତାଙ୍କ ଭିତରେ କଳି ଝଗଡ଼ା କଲେ। ତାଙ୍କ ଭିତରେ କିଏ ବଡ଼ ହେଲା, ଆସ ଆଜି ଆମେ ସେ ଗପଟି ଶୁଣିବା। ଦିନେ ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ ସମସ୍ତେ ମିଶି କଥାବାର୍ତ୍ତା ହେଉଥିଲେ। ଝର ଝର ଶବ୍ଦ କରି ପାଣି କହିଲା, ମୋ ନାଁ ତ ଜୀବନ। ମୋତେ ଛାଡ଼ିଦେଲେ ମଣିଷ, ପଶୁପକ୍ଷୀ କେହି ବଞ୍ଚିପାରିବେ ନାହିଁ। ମୁଁ ଚାହିଁଲେ ବନ୍ୟା କରିଦେଇ ପାରିବି, ତେଣୁ ମୁଁ ବଡ଼। ସାଇଁ ସାଇଁ ଶବ୍ଦ କରି ପବନ କହିଲା, ମୋ ବିନା ପଶୁପକ୍ଷୀ ମଣିଷ କେହି ବଞ୍ଚିପାରିବେ ନାହିଁ। ମୁଁ ଯଦି ବହୁତ ଜୋରରେ ବହିବି, ଝଡ଼ ତୋଫାନ କରି ସବୁକିଛି ନଷ୍ଟ କରିଦେଇ ପାରିବି। ମୋର ବହୁତ ଶକ୍ତି ଅଛି। ଜାଣିଲ, ମୁଁ ଏଇଥିପାଇଁ ସମସ୍ତଙ୍କଠୁ ବଡ଼। ଆକାଶ କହିଲା, ମୁଁ ବହୁତ ବଡ଼। ମୋର ସୀମା ନାହିଁ। ମୋ ଦେହରେ ଚନ୍ଦ୍ର, ସୂର୍ଯ୍ୟ, ତାରା ସମସ୍ତେ ଯିବା ଆସିବା କରନ୍ତି। ଏଇଥିପାଇଁ ମୁଁ ବଡ଼। ତା କଥା ଶୁଣି ସୂର୍ଯ୍ୟ କହିଲା, ମୁଁ ହେଉଛି ସବୁଠୁ ବଡ଼। ମୁଁ ଉଦୟ ହେଲେ ଚାରିଆଡ଼େ ଆଲୋକିତ ହୁଏ। ମୁଁ ଅସ୍ତ ହୋଇଗଲେ ଅନ୍ଧାର ହୋଇଯାଏ। ମୋର ତାପ ପଡ଼ିଲେ ସମସ୍ତ ଜିନିଷ ଗରମ ହୁଏ। ମୋର ତାପ ମଣିଷ, ପଶୁପକ୍ଷୀ, ଗଛଲତା ସମସ୍ତଙ୍କ ପାଇଁ ଦରକାର। ମୋ ବିନା କେହି ହେଲେ ଚଳିପାରିବେ ନାହିଁ। ସମସ୍ତଙ୍କ କଥା ଶୁଣି ମାଟି ମୁରୁକି ମୁରୁକି ହସୁଥାଏ। ତାପରେ ମାଟି କହିଲା, ଚାଲ ଆମେମାନେ ମିଶି ବ୍ରହ୍ମାଙ୍କ ପାଖକୁ ଯିବା। ବ୍ରହ୍ମା ତ ଆମକୁ କାମ ଦେଇଛନ୍ତି। ଆମ ଭିତରୁ ବଡ଼ କିଏ ସେ କଥା ସେ କହିବେ। ସମସ୍ତେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ପ୍ରଣାମ କଲେ। ସେମାନଙ୍କ ଆସିବାର କାରଣ ବ୍ରହ୍ମା ଧ୍ୟାନ ଦେବାର ବଳରେ ଜାଣିପାରିଲେ। ପଚାରିଲେ, କୁଆଡ଼େ ଆସିଲ? ସମସ୍ତେ କହିଲେ, ଆପଣ କାମ ଦେବାରୁ ଆମେ ଦିନରାତି କାମ କରୁଛୁ। ନିଜେ ନିଜର କଥା କହି ଚାଲିଲେ। ମାଟି ଚୁପଚାପ ଶୁଣୁଥାଏ। ବ୍ରହ୍ମା ପଚାରିଲେ, ମାଟି, ତୁମେ କିଛି କହୁନାହଁ? ମାଟି କହିଲା, ପ୍ରଭୁ, ଆପଣଙ୍କୁ କେଉଁ କଥା ଅଜଣା ଯେ ମୁଁ କହିବି? ମାଟିର କଥାରେ ବ୍ରହ୍ମା ଖୁସି ହେଲେ ଏବଂ କହିଲେ, ସତରେ ତୁମେ ଧନ୍ୟ। ଯାହାର ଏତିକି ଭଲ ଗୁଣ ଥାଏ, ସେ ହିଁ ସବୁଠାରୁ ବଡ଼। ତୁମ ଦେହରେ ସମସ୍ତେ ଚଲାବୁଲା କରୁଛନ୍ତି, ଖେଳୁଛନ୍ତି ଓ ନାଚୁଛନ୍ତି। ତୁମେ ସବୁକିଛି ସହିଯାଉଛ। ତୁମେ ମା ପରି ପାଳୁଛ। ତେଣୁ ତୁମେ ହେଉଛ ସମସ୍ତଙ୍କର ମା। ବଞ୍ଚି ରହିବା ପାଇଁ ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ ଦରକାର। ମାଟି ବିନା ଆମେ କେହି ବଞ୍ଚିପାରିବା ନାହିଁ। ତୁମେ ସମସ୍ତେ ମିଳିମିଶି ଚଳ। ତୁମେମାନେ ଏଡ଼େ ବଡ଼ କାମ କରୁଛ, ପୁଣି କଳି କରୁଛ କିପରି? ବ୍ରହ୍ମାଙ୍କ କଥା ଶୁଣି ସମସ୍ତେ ନିଜ ନିଜର ଭୁଲ ବୁଝିପାରିଲେ। ବ୍ରହ୍ମାଙ୍କୁ କ୍ଷମା ମାଗିଲେ ଓ ପୂର୍ବ ପରି ନିଜ ନିଜ କାମରେ ଲାଗି ପଡ଼ିଲେ। ପିଲାମାନେ, ସମସ୍ତେ ଗପ ଶୁଣିଲ। ଗପ ଭିତରୁ ଜାଣିପାରିଲ ଯେ କିଏ ସବୁଠୁ ବଡ଼? ନା ମାଟି, ନା ପାଣି, ନା ପବନ, ନା ଆକାଶ, ନା ସୂର୍ଯ୍ୟ? ତେଣୁ ତାଙ୍କ ଭିତରୁ ଆମେ ସେଇଭଳିଆ ଜାଣିବା। ସମସ୍ତେ ଗପ ଶୁଣିଲ, ସମସ୍ତଙ୍କୁ ଧନ୍ୟବାଦ।